ଓଡ଼ିଶାରେ ତୈଳ ବିତରଣରେ ହେବ ବୈପ୍ଳବିକ ପରିବର୍ତ୍ତନ। ଛଅ ବର୍ଷରେ ପଚିଶଟି ପ୍ରକଳ୍ପରେ ନିବେଶ ହେଉଛି 43,322 କୋଟି। ଆସିବ ଆଉ 10ଟି ବଡ଼ ପ୍ରକଳ୍ପ, ନିବେଶ ହେବ 92,000 କୋଟିରୁ ଅଧିକ ଅର୍ଥ। ପାରାଦୀପ ରିଫାଇନାରୀ ସମ୍ପ୍ରସାରଣ ହେବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଚାଲିଛି ବହୁ ପ୍ରମୁଖ ପ୍ରକଳ୍ପ। ଓଡ଼ିଶା ଗସ୍ତ କରି ରାଜ୍ୟରେ ତୈଳ ଏବଂ ଗ୍ୟାସ୍ ଉଦ୍ୟୋଗ କ୍ଷେତ୍ରରେ ହେବାକୁ ଥିବା ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଛନ୍ତି ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ସଚିବ ତରୁଣ କପୁର। ଏଥିସହିତ ତୈଳ ମନ୍ତ୍ରଣାଳୟର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଥିଲେ। ରାଜ୍ୟ ଏବଂ ପେଟ୍ରୋଲିୟମ ବିଭାଗର ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଗେଲ୍ ଆଇଓସିଏଲ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। इसलिए हम ये कर रहे हैं कि भी जल्दी जल्दी लोग लगवाएं, तो लोग लगवाने लग जाएंगे तो काम अच्छा हो जाएगा। ऐसे ही कटक है, कटक में भी स्टील पाइपलाइन 19 किलोमीटर लग चुकी, एमडीपी पाइपलाइन 146 किलोमीटर लग चुकी, और ये भी कह रहे हैं कि 8000 कनेक्शन देने के लिए अभी रेडी हैं, तो ये तुरंत दे देंगे। उसके बाद फिर रौरकिला है, रौरकिला और पूरी, रौरकिला का एरिया है और पूरी का एरिया है। डिस्ट्रिक्ट्स कवर्ड हैं गंजम, नयागढ़, पुरी, सुंदरगढ़ और झारसुगुड़ा। सो इधर भी काम चल रहा है। फिर उसके बाद भारत गैस जो है वो बीपीसीएल की है, इन्होंने भी 39 किलोमीटर स्टील पाइपलाइन लगा दी है और 18 किलोमीटर एमडीपी पाइपलाइन लगा दी है, और इनके एरियाज कवर हैं अंगुल, धेनकनल, बरगढ़, दियोगढ़, सांबलपुर, जगतसिंहपुर। बैठकरे केन्द्र पेट्रोलियम सचिव राज्य में चलता विभिन्न प्रकल्पर अग्रगति नहीं सूचना देते से कहते केन्द्र पेट्रोलियम मंत्री धर्मेन्द्र प्रधान तत्वावधान में ओडिशा रे बहु प्रमुख प्रकल्प चली। छ वर्ष में पचिशटी प्रकल्प नवेश हो 43,322 कोटी। आसब आउ 10टी बड़ प्रकल्प, नवेश हे 92,000 कोटी अधिक अर्थ। ସେହିପରି ଖୁବ୍ ଶୀଘ୍ର ପାରାଦୀପ ରିଫାଇନାରୀ ଆହୁରି ଅଧିକ ସମ୍ପ୍ରସାରଣ ହେବ। 2015ରେ ପାରାଦୀପ ରିଫାଇନାରୀ ଚାଲୁ ହୋଇଛି। 15 ମିଲିୟନରୁ 25 ମିଲିୟନ ଟନ୍କୁ ବଢ଼ିବ ଏହାର କ୍ଷମତା। ଏହି ସମ୍ପ୍ରସାରଣ କାର୍ଯ୍ୟ ଆଗାମୀ 6 ବର୍ଷ ମଧ୍ୟରେ ସରିବ। ଏନେଇ ସିଜିଡି ବଡ଼ ବ୍ୟାପକ ସ୍ତରରେ କରାଯାଉଛି। ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାରକୁ 6.3%ରୁ 15%କୁ ନିଆଯିବ। ସିଏନ୍ଜି ଷ୍ଟେସନରେ ବିସ୍ତାର ହେବ। ଏବେ ଓଡ଼ିଶାରେ 25ଟି ଷ୍ଟେସନ ଅଛି। ଏଥିସହିତ ରାଜ୍ୟରେ ସିଏନ୍ଜି ଚାଳିତ ବସ୍, ଚାରିଚକିଆ ବ୍ୟବହାରକୁ ପ୍ରୋତ୍ସାହିତ କରାଯାଉଛି। ପାରାଦୀପ ମେ ପଲିପ୍ରପିଲିନ ୟୁନିଟ୍ ଲଗାଏ ତୋ ଓହାଁ କି ଯୋ ପ୍ଲାଷ୍ଟିକ ପାର୍କ ହେ ଉସକୋ ଜ୍ୟାଦା ଡେଭଲପ ମତଲବ ଜ୍ୟାଦା ଲୋକ ଇନଭେଷ୍ଟ କରେ ଓହାଁ ଇସକେ ଲିଏ ହମ ଲୋକ ଯୋ ଭି ଲୋକ ଉସ ପ୍ଲାଷ୍ଟିକ ପାର୍କ ମେ ଇଣ୍ଡଷ୍ଟ୍ରିଜ ଲଗାଏଗେ ଉନକୋ ହମ ପଲିମର 2,000 ରୁପିଆ ପର ଟନ୍ କନସେସନାଲ ଦେବେ ଜଷ୍ଟ ଟୁ ଏନକରେଜ ଲୋକାଲ ଏମ୍ପ୍ଲୟମେଣ୍ଟ ଇନ ଦ୍ୟାଟ ପର୍ଟିକୁଲାର ରିଜନ। ଗତ 7 ବର୍ଷ 2012-13ରୁ 2019-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ଜାତୀୟ ହାର 6.6%ରୁ ବୃଦ୍ଧି ଘଟି ବାର୍ଷିକ ହାର 7.1%ରେ ପହଞ୍ଚିଛି। ଓଡ଼ିଶାରେ ବୃଦ୍ଧି ଘଟୁଥିବା ଆବଶ୍ୟକୀୟ ଉର୍ଜା କ୍ଷେତ୍ର ନିମନ୍ତେ ଇନ୍ଧନ ଯୋଗାଇବା ପାଇଁ ତୈଳ ଉଦ୍ୟୋଗଗୁଡ଼ିକ ନିରନ୍ତର ଭାବେ ସେମାନଙ୍କ ଯୋଗାଣ ଭିତ୍ତିଭୂମିର ବିକାଶ କରୁଛନ୍ତି। 4.2 କୋଟି ଜନସଂଖ୍ୟାର ଉର୍ଜା ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ବର୍ତ୍ତମାନ 2068 ରିଟେଲ ଆଉଟଲେଟ୍, 952 ଏଲ୍ପିଜି ବିତରକ, 161 ଏସ୍କେଓ ଡିଲରସିପ୍ ରହିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଓଡ଼ିଶାରେ 47,36,000 ଅଧିକ ହିତାଧିକାରୀ ଉପକୃତ ହୋଇଛନ୍ତି। ପାରାଦୀପରେ ଏକ ନୂତନ ଏଲ୍ପିଜି ଆମଦାନୀ ସୁବିଧା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ବେଳେ ରାୟଗଡ଼ା ଖୋର୍ଦ୍ଧାଠାରେ 2ଟି ଏଲ୍ପିଜି ପ୍ଲାଣ୍ଟ ନିର୍ମାଣ ମଧ୍ୟ କରାଯାଉଛି। ପାରାଦୀପ ବର୍ତ୍ତମାନ ପୂର୍ବ ଭାରତର ଶକ୍ତିଦ୍ୱାର ଭାବେ ପରିଗଣିତ ହୋଇଛି। ପାରାଦୀପ, ଝାରସୁଗୁଡ଼ା, ସୋମନାଥପୁର, ଭୁବନେଶ୍ୱର ଆଦି ପ୍ରମୁଖ ପେଟ୍ରୋଲିୟମ ଉତ୍ପାଦ ଯୋଗାଣ ପଏଣ୍ଟ, ଯାହା ଓଡ଼ିଶାର ଉର୍ଜା ଆବଶ୍ୟକତାକୁ ପୂରଣ କରୁଛି। ସେହିପରି ଆତ୍ମନିର୍ଭର ଭାରତ ଅନ୍ତର୍ଗତ ଏମ୍ଏସ୍ରେ 10% ଇଥାନଲ ମିଶ୍ରଣର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଏକ ବାୟୋ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି। ସରକାରଙ୍କ ପୂର୍ବୋଦୟ ସଂକଳ୍ପ ଦିଗରେ ରାଜ୍ୟର ସର୍ବକାଳୀନ ବିକାଶ ତଥା ଓଡ଼ିଶାର ଶକ୍ତି ଆବଶ୍ୟକତା ପୂରଣ କରିବା ନିମନ୍ତେ ଏହାର ଭିତ୍ତିଭୂମିର ନିରନ୍ତର ମୂଲ୍ୟାଙ୍କନ ଦିଗରେ ପ୍ରତିଶ୍ରୁତିବଦ୍ଧ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।